Τι κρύο βένα. Πουλήσε όλο ούτε λάμπη. କଣ ଘଟଣା କରିଥିଲେ ଆମେ ଆସିଥିଲୁ ଆମର ଝିଅ ଗାଧେଇକରି ଆସୁଥିଲା ଆସିଲା ଟାୱେଲ ପିନ୍ଧି ଘରେ ଆସୁଥିଲା ସଡ଼ନ୍ରେ ମା ବୋଲିକିରି ପଡ଼ିଗଲା କିସ୍ମେ ପଡ଼ିଗଲା ବୋଲି ଉଠିକି ଦେଖିଲା ବେଳକୁ ଦେହ ଜାଗା ରକ୍ତ ହେଇଥିଲା ତାପରେ ଆମେ ମେଡ଼ିକାଲ ନେଇକି ପଳେଇଲୁ ତାପରେ ଘରେ ଖୋଜାଖୋଜି କଲାବେଳକୁ ଗୁଳିଟା ଗୋଟେ ମିଳିଲା ସେ ଗୁଳିଟା ପିଟି ଘାଟରେ ଆସିକି ଆଗ ବାଟରେ ପଡ଼ିଯାଇଛି ପିଟି ଘାଟରେ ଯେଉଁ ଗୁଳିଟା ଥିଲା ମେଡ଼ିକାଲରେ ଏବେ କାଢ଼ିଲେ ବେଲେ ସିଟା କାଢ଼ିକିରି ତାକୁ ମେଡ଼ିକାଲ କୋରାପୁଟ ନିଆହେଇଛି ତୁମ ଝିଅର ବୟସ କେତେ ହେବ କ'ଣ ବାର ବର୍ଷ ଝିଅଟା କ'ଣ କରୁଥିଲା ସିକ୍ସଥ କ୍ଲାସ୍ ପଢ଼ୁଥିଲି ଏବେ ପରୀକ୍ଷା ଦେଇକରି ଆସିଥିଲୁ ତାକୁ ନେବା ପାଇଁ ବୋଲି ଆମେ ଟିକିଲିକି ଆସୁଛୁ ଆମେ ଟିକିଲି ରହୁଛୁ ଆମ ଝିଅ ଏଠି ଆମର ଶାଶୁ ଘର ରହିବାର ମାନେ ମ୍ୟାଚ୍ ରହିଲା ବୋଲି ଟିକିଲିକି ଆସୁଛୁ ଏଇ ଘଟଣାଟା ହେଲା କାଲିକି ତାକୁ ଯଦି ପଳେଇବ ବୋଲି ଭାବୁଥିଲୁ ଆଜି ଗାଧେଇକି ବାହାରିଲା ବେଳକୁ ଏଇ ଘଟଣାଟା ଘଟିଲା ଏ ପୋଲିସରେ ଏଫଆଇଆର୍ ପୋଲିସରେ ଏଫଆଇଆର୍ ଦେଲୁ ମ୍ୟାଡ଼ାମ୍ ନେଇକି ସବୁ ଆକ୍ସନ୍ ନେଉଛନ୍ତି ସ୍ଥିତି କ'ଣ ଅଛି କୋରାପୁଟ ନେଇଛନ୍ତି କୋରାପୁଟରେ ଥାନା କରୁଛନ୍ତି ସବୁ ତାର ବ୍ୟବସ୍ଥା କରୁଛନ୍ତି ଝିଅ ବର୍ତ୍ତମାନ କେଉଁଠି ଅଛି ବର୍ତ୍ତମାନ ଏବେ କୋରାପୁଟ ମେଡ଼ିକାଲକୁ ନେଇଛନ୍ତି କ'ଣ ତାର ଦେହ କେମିତି ଅଛି ଝିଅ କେମିତି ଅଛି ମୁଁ କେମିତି କହିପାରୁନି ଏବେ ମୁଁ ଯାଉଛି କୋରାପୁଟ ଯାଇକି ତାର ଅବସ୍ଥାଟା ଦେଇଛି କ'ଣ ଚାହୁଁଛ ତୁମେ କ'ଣ ଚାହୁଁ କିଏ ମାରିଲା କେ ଜାଣି ନ ଜାଣିକିରି କାହାର ଉପରେ ସେମିତି ସିଏରେ ସେ ଆକ୍ସନ୍ ନେବା କଥା ହେବ ନାହିଁ ଜାଣିଲେ କ'ଣ କରିବା ମ୍ୟାଡ଼ାମ୍ଙ୍କୁ କୁହାଯାଇଛି ଥାନାରେ ଆଗରୁ କେଉଁଠି କ'ଣ ପାରିବାରିକ ଶତ୍ରୁ ଶତ୍ରୁ ନାହିଁ କିଛି ନାହିଁ ସେମିତି ଆମର ସବୁ ପ୍ରାଣ ଭାଗ ସିନା କାହାର ସାଙ୍ଗେ ଶତ୍ରୁ କିଛି ନାହିଁ ଗୁଳି ମାରିବା ଏତିକି ଶତ୍ରୁ କାହାର ଆପଣ କି କାମ କରୁଛନ୍ତି ମୁଁ ଏବେ ହୋଟେଲ କରୁଛି ଛୋଟ ତ ଏବେ ଯେଉଁ ଏବେ ଯେଉଁଠି ତୁମ ଶ୍ୱଶୁର ଘର ଯେଉଁଠି ଏବେ ଆସିଥିଲୁ ଏବେ ଶ୍ୱଶୁର ଘର ସେଠି ଏବେ ସମସ୍ତେ ଅଛନ୍ତି ନା କେବଳ ସମସ୍ତେ ଅଛନ୍ତି ସମସ୍ତେ ଦିଆକୁ ଅଛନ୍ତି ମୁଁ ମୋର ୱାଇଫ୍ ଆମର ଶାଶୁ ଆମର ଶଳା ଆମର ଦେଢ଼ ଶାଶୁ ସମସ୍ତେ ଇତିହାସ କରିଛନ୍ତି ଆଜି ଟିକେ ହୋଲି ମାନିକିରି କାଲିକି ଝିଅକୁ ପରୀକ୍ଷା ସରିଲା ତ ଧରିକି ପଳେଇବୁ ବୋଲି ଆସିଲୁ ସାଇ ପଡ଼ିଶା କିଏ ଦେଖିନାହାନ୍ତି କିଏ ମାରିଲା ସମସ୍ତେ ସହିଛନ୍ତି ସାର୍ ପାଞ୍ଚଟା ସାଢ଼େ ପାଞ୍ଚଟା ଭିତରେ ହେଇଛି କିଏ ଦେଖିନାହାନ୍ତି ଆମର ଝିଅ ଯେତେବେଳେ ପଡ଼ିଗଲା ଆମେ ସବୁ ଛାନିଆ ହେଇକି ବାହାରିକି ତାକୁ ଟେକିକରି ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲା ଦେଖିଥିଲେ ତ କ'ଣ ହେଲା ଆମେ ସେ ଛାଡ଼ି ଦେବୁ ନାହିଁ ନା ସେଠି କ'ଣ ଦେଖିଲେ ସେ ସ୍ପଟ୍ରେ ସବୁ ଲୋକ ଆମେ ଟେକ୍ କରିବୁ ତାକୁ ମେଡ଼ିକାଲ ନେଲା ପରେ ଘରେ ଛାଣ ଖଣ୍ଡି କଲା ବେଳକୁ ସେ ଗୁଳିଟା ମିଳିଲା ଆସିକି ଥାନାରେ ସେ ଗୁଳି ଆଣିକି ତୁମେ ଦେଲ ମୁଁ ଆଣିକି ଏବେ ହ୍ୟାଣ୍ଡଓଭର କରୁଛି ମ୍ୟାଡ଼ାମ୍ ଓକେ ସେଇଟା ହୋଲି ରଙ୍ଗକୁ ନେଇକି ମେଜର ରାଇଟିଂ ହେଇଯାଇଥାନ୍ତା ଲେକିନ୍ ଲୋକାଲ ପୋଲିସର ଇଣ୍ଟରଭେନ୍ସନ୍ରେ ବହୁତ ମେଜର ଇନ୍ସିଡେଣ୍ଟ ପ୍ରିଭେଣ୍ଟ ହେଇଯାଇଛି ଲେକିନ୍ ସିଚୁଏସନ୍ ଏବେ ବି କ୍ରିଟିକାଲ ଅଛି ଆମର ଫୋର୍ସ ଡିପ୍ଲଏଡ଼୍ ଅଛି ସେମାନେ ସେଠି ରହିବେ ଲିଗାଲ ଆକ୍ସନ୍ ଯେଉଁ କରାଯିବ ସେଇଟା ଆମେ ଏଫ୍ଆଇଆର୍ କରିଲା ପରେ ଇନିସିଏଟ୍ କରିବ ଯେଉଁମାନେ ରାଇଟିଂର ପ୍ରୟାସ କରୁଥିଲେ ସେଇଟା ବି ଏବେ ଏଫ୍ଆଇଆର୍ ରେଜିଷ୍ଟର ହେଇଛି ଇନଭେଷ୍ଟିଗେସନ୍ କରାଯିବ ବା ଘଟଣା କ'ଣ କେମିତି ହେଲା ଟପ୍ ପ୍ରାୟୋରିଟିରେ ରଖା ହେଇଛି ଦୋନୋ କେସେସ୍କୁ ଆମେ ଆଶା କରୁଛୁ ଶୀଘ୍ର ଆମେ ଦୋନୋ କେସେସ୍ କ୍ରାକ୍ କରିଦେବୁ